ସେ ତ ସୌମ୍ୟବାବୁଙ୍କୁ ଜାଣିଶୁଣିକି ଆକ୍ରୋଶ ଭାବେ ଆଟାକ୍ କରାହଉଛି, ସେଥିରେ କହିବାର ଗଣତନ୍ତ୍ରକୁ ରୁଦ୍ଧ କରିଦିଆଯାଉଛି, ବେକ ଚିପି ଦିଆଯାଉଛି, ମିଡିଆ ଗଣତନ୍ତ୍ରକୁ ବେକ ଚିପି ଦିଆଯାଉଛି। ଏହାଦ୍ୱାରା ସମସ୍ତେ ଭୟଭୀତ ହେବେ, ପଲିଟିକାଲ ଲୋକ ଭୟଭୀତ ହେବେ, କର୍ମଚାରୀ ଭୟଭୀତ ହେବେ, ମିଡିଆ ଭୟଭୀତ ହେବେ। ସେମାନଙ୍କୁ ଚିପି ଦେଲେ ସମସ୍ତେ ଭୟଭୀତ ହେଇ ଆଉ ବାହାରିବେନି, ସେଥିପାଇଁ କରାଯାଉଛି। ସୌମ୍ୟର ଶକ୍ତି ଅଛି, ଲୋକ ତା ପଛରେ ଅଛନ୍ତି, ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନ୍ୟ ଲୋକ, ତାର ଶକ୍ତି ଅଛି। ମୁଁ ଭାବୁଛି ସେ ଖାତିର ନକରି ସେ ସତରେ ଅଛି, ୟାର ମୁକାବିଲା କରିବ, ବଢିଆ ହବ। ସେ ତ ସୌମ୍ୟବାବୁଙ୍କୁ ଜାଣିଶୁଣିକି ଆକ୍ରୋଶ ଭାବେ ଆଟାକ୍ କରାହଉଛି, ସେଥିରେ କହିବାର ଗଣତନ୍ତ୍ରକୁ ରୁଦ୍ଧ କରିଦିଆଯାଉଛି, ବେକ ଚିପି ଦିଆଯାଉଛି, ମିଡିଆ ଗଣତନ୍ତ୍ରକୁ ବେକ ଚିପି ଦିଆଯାଉଛି। ଏହାଦ୍ୱାରା ସମସ୍ତେ ଭୟଭୀତ ହେବେ, ପଲିଟିକାଲ ଲୋକ ଭୟଭୀତ ହେବେ, କର୍ମଚାରୀ ଭୟଭୀତ ହେବେ, ମିଡିଆ ଭୟଭୀତ ହେବେ। ସେମାନଙ୍କୁ ଚିପି ଦେଲେ ସମସ୍ତେ ଭୟଭୀତ ହେଇ ଆଉ ବାହାରିବେନି, ସେଥିପାଇଁ କରାଯାଉଛି। ସୌମ୍ୟର ଶକ୍ତି ଅଛି, ଲୋକ ତା ପଛରେ ଅଛନ୍ତି, ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନ୍ୟ ଲୋକ, ତାର ଶକ୍ତି ଅଛି। ମୁଁ ଭାବୁଛି ସେ ଖାତିର ନକରି ସେ ସତରେ ଅଛି, ୟାର ମୁକାବିଲା କରିବ, ବଢିଆ ହବ।